ପ୍ରଥମେ ଗୋପବନ୍ଧୁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି, ସେଠି ସୁବର୍ଣ୍ଣରେଖା ସିଷ୍ଟମରେ ଯେଉଁ ବନ୍ୟା ଆସିଥିଲା, ବିଶେଷ କରି ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ବସ୍ତା, ଏସବୁ ଅଞ୍ଚଳରେ ଚାଷୀମାନେ ପ୍ରଭାବିତ ହୋଇଥିଲେ, ଯେଉଁ ଜାଗାରେ ଏବେ ଆପଣ ଅଛନ୍ତି ସେଠି ଚାଷୀ ଯେଉଁମାନେ ଆପଣଙ୍କ ସହିତ ଅଛନ୍ତି ସେମାନଙ୍କର କ'ଣ ଅଭିଯୋଗ? ତାଙ୍କ ପାଖରେ ସରକାରୀ ବାବୁଙ୍କର ପାଦ ପଡ଼ିଛି ସେଠି କ୍ଷୟକ୍ଷତିର ଆକଳନ କରିବା ପାଇଁ ସରକାରୀ ଅଧିକାରୀ ପହଞ୍ଚନ୍ତି ନା ପହଞ୍ଚିନାହାନ୍ତି ବର୍ତ୍ତମାନ ସୁଦ୍ଧା? ଦେଖନ୍ତୁ ଶାନ୍ତିଭୂଷଣ, ଯେହେତୁ ଏ ହେଉଛି ଜଳେଶ୍ୱର ବ୍ଲକର ରାୟରାମ ଗ୍ରାମ ପଞ୍ଚାୟତର ଏ ଏକତାଳି ଗାଁ ହେଉଛି ସମଗ୍ର ଯଦି ଆମେ କହିବା ପଶ୍ଚିମବଙ୍ଗ, ଜଳେଶ୍ୱର, ବାରିପଦା ଏସବୁ ଅଞ୍ଚଳକୁ ପରିବା ଯୋଗାଇଥାଏ। ଲୋକଙ୍କର ପ୍ରତିକ୍ରିୟା ସିଧାସଳଖ ସେମାନେ ଆଜି ପ୍ରଶ୍ନ କରିବେ, ଆଜ୍ଞା କେତେ ଏକର ଜମି ଆପଣ ପରିବା ଚାଷ କରୁଥିଲେ, ବର୍ତ୍ତମାନ ଆକଳନ କଲେ କି ନାହିଁ? ବର୍ତ୍ତମାନ ସୁଦ୍ଧା କିଛି ଆକଳନ ହୋଇନାହିଁ ପ୍ରଶାସନ ତରଫରୁ, ଆଉ ଚାଷର କ୍ଷତି ବହୁତ ହୋଇଯାଇଛି। ପୋଟଳ ବାଡ଼ି ପାଖରୁ ଆରମ୍ଭ କରି ପୋଟଳ, ଲଙ୍କା, ବାଇଗଣ, କାକୁଡ଼ି, ଭେଣ୍ଡି ପ୍ରତ୍ୟେକ ଜିନିଷ ନଷ୍ଟ ହୋଇଯାଇଛି। ପ୍ରତ୍ୟେକ ଚାଷୀ ଭାଇମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆପଣ କେତେ ଏକର ଜମି ଚାଷ କରିଥିଲେ ଏବଂ କେତେ ଟଙ୍କା ଖର୍ଚ୍ଚ କରିଥିଲେ? ଏବଂ ମୋର 2 ଏକର ଚାଷ ହୋଇଥିଲା। କେତେ ଟଙ୍କା କ'ଣ ଖର୍ଚ୍ଚ କରିଥିଲେ ଆପଣ? ଖର୍ଚ୍ଚ ପ୍ରାୟ 5,000 ପାଖାପାଖି ହୋଇଥିଲା। କେତେ ଟଙ୍କା ଆୟ କରିଥାନ୍ତେ ଆପଣ? ଆଇ ଚାଷ ହୋଇଥିଲେ 10-30 ହଜାର ହୋଇଥାନ୍ତା। ହାତ ଉଧାରି କରିଥିଲେ କିମ୍ବା ବର୍ତ୍ତମାନ ବିଳମ୍ବରେ ବର୍ତ୍ତମାନ କୌଣସି ସରକାରୀ ବାବୁ ଆସିଲେ ନାହିଁ, ସେଭଳିଆ ରଖିବେ ନା ଜମି ପଡ଼ିଆ ପକେଇବେ? ଚାଷ କମ୍ ସମ୍ ଯାହା ହବ ଅଳ୍ପ ସ୍ୱଳ୍ପ କରିବେ ଆଉ। ଅନ୍ୟ ଜଣଙ୍କର ମଧ୍ୟ ଆମେ ରିଆକ୍ସନ ନେବା ପାଇଁ ଚାହିଁବେ, ଆଜ୍ଞା କେତେ ଏକ ଜମି ଆପଣ ଚାଷ କରିଥିଲେ, ବର୍ତ୍ତମାନ ଜମିର ସ୍ଥିତି କ'ଣ ଅଛି, ସରକାରୀ ବାବୁ ଆସିଲେ କି ନାହିଁ? ଆମର ତ ସରକାରୀ ବାବୁ କେହି ଆସିନାହାନ୍ତି, 2 ଏକର ଉର୍ଦ୍ଧେ ଆମେ ଜମି ଚାଷ କରିଥିଲେ। ଆଉ କାକୁଡ଼ି କତୁରୁ ଆରମ୍ଭ କରି କଲରା, ଭେଣ୍ଡି ସବୁ ପ୍ରକାର ଚାଷ, କୁନ୍ଦୁରି, ପୋଟଳ ସବୁ ତ ନଷ୍ଟ ହୋଇଯାଇଛି। ତେଣୁ କିଛି ଚାଷ କରିବା ଭାବୁଛେ କିନ୍ତୁ ପଇସା ପତ୍ର ନାହିଁ। କେଉଁଠୁ କ'ଣ ଆଣିବେ ବର୍ତ୍ତମାନ କ'ଣ ଭାବୁଛନ୍ତି? ସରକାରୀ ତ ସହାୟତା ମିଳିବ ବର୍ତ୍ତମାନ ସୁଦ୍ଧା ଇନକ୍ୱାରି ହୋଇନାହିଁ, ସହାୟତା ମିଳିବାରେ ମଧ୍ୟ ବିଳମ୍ବ ହୋଇପାରେ, ବର୍ତ୍ତମାନ ସେମିତି ଧାର ଧୁର କରିକି କରିବା ଆଉ। ଯେଉଁ ସବୁ ଆପଣ ଟଙ୍କା ଖର୍ଚ୍ଚ କରି ଚାଷ କରିଥିଲେ ସେସବୁ କେମିତି ପରିଶୋଧ କରିବେ ବୋଲି ଭାବୁଛନ୍ତି ଆପଣ? ହେଲେ ପରିଶୋଧ କରିବା, ନହେଲେ କେବେ ହେଲେ ଧାନ ଫାନ ଯଦି ହେବ କେତେବେଳେ କେମିତି ସାହାଯ୍ୟ ଇଏ କରି କରିବା, ନହେଲେ ଆମେ ତ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ଆମକୁ ମିଳୁନି ନା, ଗଭର୍ଣ୍ଣମେଣ୍ଟରୁ ସହାୟତା ଆମକୁ କିଛି ମିଳୁନି। ନିଶ୍ଚିତ ଆଉ ଜଣେ ମଧ୍ୟ ଅଛନ୍ତି, ଆଜ୍ଞା ଖାଲି ଟିକେ ଚୁଡ଼ା ଚିନି ମିଳୁଛି, ଆଜ୍ଞା ଚୁଡ଼ା ଚିନି ମିଳୁଛି। ବର୍ତ୍ତମାନ ଆପଣ ଚାଷ କରିଲେ ଚୁଡ଼ା ପୁଳେ ଆଉ ଏତିକି ଚିନି ବାସ, ଆଉ ସରକାରୀ ଆସନ୍ତି ଇଲେକ୍ସନକୁ, ଇଲେକ୍ସନ ନା ଆସିବେ, ଇଲେକ୍ସନ ସରିକିନା ଯିବେ, ଏତିକି କଥା। ଏରକୁ ଆଉ ଇଲେକ୍ସନ ଘର ଘର ଚିକେନ, ଏବେ କିଛି ଖାଇତେ ପାଉନାହାନ୍ତି, ତଳା ପକେଇତେ ପଇସା ପାଉନାହାନ୍ତି, ମଞ୍ଜି କିଣି ପାରୁନାହାନ୍ତି, ଏଇସବୁ କଥା ଆଉ। ଆପଣ ଯେତେ ଚାଷ କରିଥିଲେ, ଚାଷ 1 ଏକର ହେଇଥିଲା, 1 ଏକର ଚାଷରୁ ମୋର 20,000 ଖର୍ଚ୍ଚ ହୁଏ, ଇନକମ୍ ହୁଏ 50,000 1 ଏକରର, 40,000 ଟଙ୍କା ଇନକମ୍ ଯେତେ କରେ ସେସବୁ ଧୋଇ ହେଇଗଲା। ବର୍ତ୍ତମାନ କ'ଣ କରିବେ? ହେଉଛି ପାକା କାମ କରିବା ସବୁଠୁ ଭଲ କାମ, ସେଇଠୁ ଆଉ କିଛି ନାହିଁ ଆଉ, ପରେ ଇଲେକ୍ସନକୁ ଦେଖିବା ଆଉ, ପରେ 5 ବର୍ଷକୁ ଅପେକ୍ଷା କରିଛି, ପରବର୍ତ୍ତୀ 5 ବର୍ଷ ନେକ୍ସଟ ଆପଣ ଚାଷ କ'ଣ କରିବେ? ଯେଉଁ ଜାଗାରେ ଆପଣ ଅଛନ୍ତି ସେଠି ଚାଷୀଙ୍କ ଅଭିଯୋଗ ଯେ ବର୍ତ୍ତମାନ କ୍ଷୟକ୍ଷତି ଆକଳନ ହେଲା ନାହିଁ,